ପିଲାମାନେ। ପିଲାମାନେ, ଏବେ ତମକୁ ଅପା କିଛି ପ୍ରଶ୍ନ ପଚାରିବେ। ତମେ ସେଇ ସବୁ ପ୍ରଶ୍ନର ଉତ୍ତର ଯୋଉ ଶବ୍ଦ କହିବ, ସେଇ ଶବ୍ଦ ଗୁଡ଼ିକରେ ଆକାର ମାତ୍ରା ଲାଗିଥିବ, ହେଲା? ଆକାର ମାତ୍ରା ଆମେ ପଢିଲେଣି ତ, ସବୁ ଶବ୍ଦରେ ଯେମିତି ଆକାର ଥିବ, ହେଲା? ঈଶାନୀ, ତମେ ରେଡି ତ? କହିଲ, କା କା କିଏ ରାବଇ? କାଉ ରାବଇ। ଭେରି ଗୁଡ୍, ଯାଅ। କୃଷ୍ଣା, ଆମେ ପାଠ ପଢିବା ପାଇଁ କେଉଁଠିକି ଯିବା? ପାଠଶାଳା ଯିବା। ତମେ ଏଇଖିଣା ପାଠଶାଳା ଆସିଛ ନା? ହଁ। କ'ଣ ପାଇଁ ଆସିଛ? ପାଠ ପଢିବା ପାଇଁ। କ'ଣ ପାଇଁ ଆସିଛ? ହଉ ଯାଅ, ଭେରି ଗୁଡ୍। କହିଲ, ଆମେ କାହାର କଥା ମାନିବା? ବାପା ମାଙ୍କ କଥା ମାନିବା। ଭେରି ଗୁଡ୍, ଯାଅ। ତମେ ମାନୁଛ ତ? ହଉ, କହିଲ, ବାଟ ଘାଟ କିପରି ରଖିବା? ସଫା ରଖିବା। ତମେ ବାଟ ଘାଟ ସଫା ରଖୁଛ ତ? ହଉ, ଭେରି ଗୁଡ୍, ଯାଅ। କହିଲ, ବରଷକ କେତେ ମାସ? ବଡ଼ ପାଟିରେ କହିଦିଅ। 12 ମାସ। ଭେରି ଗୁଡ୍, ଯାଅ। କହିଲ, ଆମ ଶରୀରର କେଉଁ ଅଙ୍ଗ ଦ୍ୱାରା ଆମେ ଶୁଣିପାରୁ? କାନ। ତମର କେତେଟା କାନ? ଦିଟା କାନ। ଭେରି ଗୁଡ୍, ଯାଅ। କହିଲ, ଆମେ ପେନସିଲ ଧରି କେଉଁଥିରେ ଲେଖିବା? ଖାତାରେ ଲେଖିବା। ହଉ ଯାଅ, ଭେରି ଗୁଡ୍। କହିଲ, ଭାତ କେଉଁଥିରେ ତିଆରି? ଚାଉଳରୁ ତିଆରି। ଭେରି ଗୁଡ୍। କହିଲ, ରାତିରେ ଆକାଶରେ କିଏ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରେ? ବଡ଼ ପାଟିରେ କୁହ। ତାରା। ଦେଖିଛ ନା? ହଉ ଯାଅ, ଭେରି ଗୁଡ୍। କେଉଁ ଖାଇବା ଖାଇବା ନାହିଁ? ବାହାର ଖାଇବା ଖାଇବା ନାହିଁ। ବାହାର ଖାଇବା ଖାଇଲେ କ'ଣ ହବ? ପେଟ କାଟିବ, ଦେହ ଖରାପ ହବ ନା? ଭେରି ଗୁଡ୍, ଯାଅ। କହିଲ, ଲଙ୍କା ପାଟିକୁ କିପରି ଲାଗେ? ରାଗ ଲାଗେ। ତମେ ଖାଇଛ ଲଙ୍କା? ଆଁ, ରାଗ ଲାଗେ? ଆଚ୍ଛା, ଭେରି ଗୁଡ୍, ଯାଅ। କହିଲ, କେଉଁ ଗୃହପାଳିତ ପଶୁ ଆମକୁ କ୍ଷୀର ଦିଏ? ଗାଈ। ଗାଈ ବି ଆମର ମା ନା? ଗାଈ ଆମକୁ କ୍ଷୀର ଦିଏ, କେତେ କ'ଣ ଦିଏ। ହଉ ଯାଅ, ଭେରି ଗୁଡ୍। କହିଲ, ଦୀପାବଳିରେ କ'ଣ ସବୁ ଫୁଟାନ୍ତି? ବାଣ ଫୁଟାନ୍ତି। ବାଣ ତମେ ଫୁଟଉଛ କି? କିନ୍ତୁ ସାବଧାନରେ ଫୁଟେଇବ, ହେଲା? ନହେଲେ ହାତ ପୋଡ଼ିଯିବ, ହେଲା? ବାପା ମା ଥିଲାବେଳେ ଫୁଟେଇବ। ହଉ ଯା। ଖାଇବା ଆଗରୁ ଆମେ କ'ଣ ଧୋଇବା? ହାତ ଧୋଇବା। ତମେ ହାତ ସମସ୍ତେ ଧୋଇକି ଖାଉଛ ତ ଖାଦ୍ୟ? ହଉ, ଭେରି ଗୁଡ୍, ଯାଅ। କହିଲ, ପାଣିରେ କିଏ ରହେ? ମାଛ ରହେ। ଦେଖିଛ ମାଛ? ଆଚ୍ଛା, ଭେରି ଗୁଡ୍, ଯାଅ। ଆଚ୍ଛା, ତମେ କହିଲ, ମନ ଲଗାଇ କ'ଣ ପଢିବା? ପାଠ ପଢିବା। ସମସ୍ତେ ମନ ଲଗେଇ ପାଠ ପଢିବ। ସମସ୍ତେ ମନ ଲଗେଇ ପାଠ ପଢିବ। ଭେରି ଗୁଡ୍, ବଢିଆ କହିଲ। ପିଲାମାନେ, ତମେ କୋଉ ମାତ୍ରାରେ ଶବ୍ଦ କହିଲ? ଆଚ୍ଛା, ଆକାର ମାତ୍ରା ନେଇ ତମେ ଶବ୍ଦ କହିଲ ନା? କିନ୍ତୁ ବଢିଆ ବଢିଆ ଶବ୍ଦ କହିଲ, ବହୁତ ସୁନ୍ଦର କହିଲ। ସେଥିପାଇଁ ତମମାନଙ୍କୁ thank you. Very good.